ରବିବାର ସାରା ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି କାଳୀ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଚାନ୍ଦବାଲିରେ ବିଡିଓ ସଞ୍ଜୀବ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନୂତନ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏଲ୍ଇଡି ମାଧ୍ୟମରେ ଶୁଣିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ଏମ୍ବିକେ ଓ ଜନପ୍ରତିନିଧିମାନେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଚାନ୍ଦବାଲି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମୋଟ 20 ଜଣ ହିତାଧିକାରୀଙ୍କୁ ଶାରୀରିକ ଭିନ୍ନକ୍ଷମ ଓ ବାତ୍ୟାରେ ବାସ ହରାଇଥିବା ବ୍ୟକ୍ତିଙ୍କୁ ଅନ୍ତର୍ଦ୍ୟୟ ଯୋଜନାରେ ଗୃହ ବିଡିଓ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୌସୁଦା ସରପଞ୍ଚ ସୁରଭି ନାୟକ, ନାଲୁଗୁଣ୍ଡା ସରପଞ୍ଚ ଭାରତୀ ବିଶ୍ୱାଳ, ସୁଶାନ୍ତ ପୁହାଣ, କିଶୋର ନାୟକ, ଭାଜପା ଜିଲ୍ଲା ସମ୍ପାଦକ କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ବିଜୟ ବେହେରା, ଡକ୍ଟର ଜଗନ୍ନାଥ ରାଉତ, ଏଇଇ ସ୍ମୃତିରଞ୍ଜନ ତରାଇ, ଯନ୍ତ୍ରୀ ଅମିୟ ପଲାଇ, ବିଶ୍ୱଜିତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, କୌଣସି ଜଣେ ଯୋଗ୍ୟ ହିତାଧିକାରୀ ପକ୍କା ଘର ସୁଯୋଗରୁ ବଞ୍ଚିତ ହେବ ନାହିଁ, ଯେ ଚାଳ ଘରେ ସେ ସମସ୍ତେ ଆଉ ରହିବେ ନାହିଁ। ଓଡ଼ିଶା ଗୋଟେ ବାତ୍ୟା ଅଧ୍ୟୁଷିତ ତଥା ଉପକୂଳବର୍ତ୍ତୀ ଅଞ୍ଚଳ ରାଜ୍ୟ ହେଇଥିବାରୁ ଏଠି ବର୍ଷାର ସବୁ ସମୟରେ ବର୍ଷା ବାତ୍ୟା ହେଇଥାଏ ଆଉ ଲୋକମାନଙ୍କର ଏଇ ସମୟରେ ଜୀବନ ଜୀବିକା ଦୁର୍ବିଷୟ ହେଇଥାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଯେ ଅନେକ ଭିନ୍ନକ୍ଷମ ଲୋକ, କିଛି କିଛି ଲୋକ ହିତାଧିକାରୀ ଯେଉଁମାନେ କି ପ୍ରଚଳିତ ନିୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗାଇଡ଼ଲାଇନରେ ଏହି ବାସଗୃହ ଅଧିକାରରୁ ବଞ୍ଚିତ ହେଇଥିଲେ, ସେଇ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ଭିନ୍ନକ୍ଷମ, ଦିବ୍ୟାଙ୍ଗ ଏବଂ ଗୁରୁତର ରୋଗରେ ପଡ଼ିଛନ୍ତି ଏବଂ ଯେଉଁମାନଙ୍କର ଘର ବିଗତ ପ୍ରାକୃତିକ ଦୁର୍ବିପାକରେ ବନ୍ୟା ବାତ୍ୟାରେ ଧ୍ୱଂସ ହେଇଯାଇଛି, ସେଇ ଲୋକମାନଙ୍କୁ ପକ୍କା ଘର ଦେବାର ଯେଉଁ ସ୍ୱପ୍ନ ଯୋଜନାର ଆଜିର ଶୁଭାରମ୍ଭ। ଆଜି ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ସୁଦୂର କଳାହାଣ୍ଡିର ଭବାନୀପାଟଣାରୁ ଉଦ୍ଘାଟନ କରୁଛନ୍ତି, ଶୁଭ ଉଦ୍ଘାଟନ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ସମସ୍ତ ବ୍ଲକରେ ସିଧା ପ୍ରସାରଣ କରାଯାଉଛି। ସମସ୍ତ ବ୍ଲକରେ ମଧ୍ୟ ଗତ ଗୋଟେ ମାସରେ ହେଇଥିବା ସର୍ଭେରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଚୟନ ହେଇଛନ୍ତି, ସେଇମାନଙ୍କୁ ମଧ୍ୟ ଆଜିରେ ଏଇ ସେ କାର୍ଯ୍ୟାଦେଶ ଦିଆଯିବ। ଜିଲ୍ଲା ମହକୁମା ମାନଙ୍କରେ ମଧ୍ୟ କାର୍ଯ୍ୟାଦେଶ ଦିଆଯିବ ଏବଂ ସମସ୍ତ ବ୍ଲକରେ ଦିଆଯିବ ଏବଂ ଏହି ପ୍ରକ୍ରିୟା ଏହି ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।